କିଏ କାହାକୁ ବା ବୁଝାଇବ, ପୁଅ ମରିବା ପରେ ସବୁକିଛି ଯେମିତି ଅନ୍ଧାର ଦିଶୁଛି। ନା ପୁଅର ମୃତ୍ୟୁକୁ ବିଶ୍ୱାସ କରିପାରୁଛନ୍ତି, ନା ଡାକ୍ତରଙ୍କ ଅବହେଳାକୁ ସହି ପାରୁଛନ୍ତି। କାନ୍ଦି କାନ୍ଦି ମେଡିକାଲ ବାରଣ୍ଡାରେ ଲୋଟି ପଡ଼ୁଛନ୍ତି ବାପା ମା। 19 ବର୍ଷ ପୁଅର ମୃତ୍ୟୁର ଖବର ଶୁଣିବା ପରେ ଧୈର୍ଯ୍ୟ ହରା ହୋଇପଡ଼ିଛି ସାରା ପରିବାର। କେଉଁ କାରଣରୁ ମୃତ୍ୟୁ ହେଲା, କେମିତି ମୃତ୍ୟୁ ହେଲା, ଗୁରୁତର ରୋଗୀଙ୍କୁ ସଠିକ୍ ଚିକିତ୍ସା କରାଯାଇଥିଲା ତ, କିଛି ଏଭଳି ପ୍ରଶ୍ନ କରି ଡାକ୍ତରଙ୍କୁ ଘେରି ଯାଇଛନ୍ତି ମୃତକଙ୍କ ପରିବାର ଓ ଗାଁ ଲୋକେ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଶୁକ୍ରବାର ସନ୍ଧ୍ୟାରେ ଚାନ୍ଦବାଲି ଥାନା ନାଉ ଗୋରଡ଼ା ଗାଁର ଆକାଶ ନାୟକଙ୍କୁ ଏଠାରେ ଭର୍ତ୍ତି କରାଯାଇଥିଲା। ମଦ ସହ ବିଷ ପିଇଦେବାରୁ ଆକାଶଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ହେଲେ ଡାକ୍ତର ବାବୁ ଆକାଶକୁ ପ୍ରାଥମିକ ଚିକିତ୍ସା କରି ଛାଡ଼ି ଦେଇଥିଲେ। ପରିବାର ଲୋକେ ଯେତେ ଅନୁରୋଧ କରିଥିଲେ ବି ଶୁଣିନଥିଲେ ଡାକ୍ତର। ଶେଷରେ ଡାକ୍ତରଙ୍କ ଅବହେଳା ପାଇଁ ଆକାଶଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ନାନୀ ମୋ ପୁଅ ମୋତେ ପିଇ ଦେଇଥିଲା ନିଶାର, ତା ଛାତି କ'ଣ ପୋଡ଼ି ଜଳି ଯାଉଥିଲା। ମୋତେ ମୁଁ ଆସିକି ମୋତରୁ ପହଞ୍ଚିନି, ମୋତେ କହିଲେ ତାକୁ ମେଡ଼ିକାଲ ନେଇଯା, ମୁଁ ମେଡ଼ିକାଲ କିନି ଆସିନି। ଆସିଲା ପରେ ସାର୍ ଦେଖିଲେ, ସାର୍ ଦେଖିକି କହିଲେ ତାକୁ ସେ ଫାଙ୍କାର ଶୁଆ, ସେ ଦାଉ ଆଉ ସେପଟର ଫାଙ୍କାର ଶୋଇଲେ, ଶୋଇକି କହିଲେ ତାକୁ 2 ଇଞ୍ଜେକ୍ସନ୍ ଦିଅ। ଇଞ୍ଜେକ୍ସନ୍ ଦେଇକି କ'ଣ ଦେଖିଲେ କହିଲେ କହିଲେ ସେ ପିଲାର କିଛି ହେଇନି, ସେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ବ୍ୟସ୍ତ ହୁଅ ନା। ସିଏ ଅନ୍ୟ ସାର୍ ଜଣେ କହୁଥିଲେ ଉଆସ କରିବା ନା କି, ଇଏ ବଡ଼ ସାର୍ ମନା କଲେ କହିଲେ ଉଆସ ନା, ତାର ଦରକାର ନାହିଁ, ସେ ଭଲ ଅଛି। ଏହା କହିକି ପଳାଇଲେ 2 ଘଣ୍ଟା 2.5 ଘଣ୍ଟା କୁଆଡ଼େ ଗଲେ ଆମେ ଖୋଜି ଖୋଜି ଆଉ ପାଇଲୁ ନାହିଁ। ପୁଣି ଦାନ୍ତ ଯାବ ଯେତେବେଳେ ପଡ଼ିଗଲା ପିଲାର, ସେତେବେଳେ ସାର୍ ଖୋଜିବାକୁ ଗଲା ବେଳକୁ ସେ ମୋ ପୁଅକୁ ମାରିଦେ ଦେଉଛନ୍ତି। କ'ଣ ଆମେ ତୁମରି ପେସେଣ୍ଟ ଦେଖିବୁ ନା ଆଉ ଅନ୍ୟ ପେସେଣ୍ଟ ଦେଖିବୁ? ଏହା କହିକି ଆସିକି ଦେଖିକି ଦେଖିକି କହୁଛନ୍ତି ସେ ଆଉ ନାଇଁ, ଡେଟ୍ ହେଇଯାଇଛି, ସିଏ ମୋ ପୁଅକୁ ମାରି ଦେଇଛି, ତା କଥା ଆପଣମାନେ ବୁଝନ୍ତୁ। ସିଏ ପଏଜନ ରାଗର ଏମିତି କ'ଣ ଖାଇଦେଇଥିଲା, ପଏଜନ ଯଦି ଖାଇଦେଇଥିଲା ତାକୁ ଆମେ ଏଠିକି ଆଣିଥିଲୁ। ଏଠିକି ଆଣିଲା ପରେ ସେମାନେ ଦିନ 3 ବେଳୁ ଆମକୁ ଇଏ କରୁଛନ୍ତି ଯେ ତାଙ୍କର ଟିକିଏ ଜଳୀୟ ଅଂଶ କମ୍ ଅଛି, ଆଉ ସେ ଜଳୀୟ ଅଂଶ ସାଲିଆନ୍ ଲଗାଉଛୁ, ସାଲିଆନ୍ ଲଗାଇ ସାରିଲା ପରେ ତାକୁ ୱାଶ୍ କରିବୁ ବୋଲି ଅଟକେଇ ରଖିକି, ତାପରେ ଟ୍ରିଟମେଣ୍ଟ ତାଙ୍କର ବରାବର ବି ଇଏ କରୁନଥିଲେ। ତାପରେ ଦାନ୍ତ ଯାକ ପଡ଼ିଲାରୁ ବାପା ଯାଇକି ଯେତେବେଳେ ଡାକିଲେ ଡକ୍ଟରଙ୍କୁ, ଡକ୍ଟର କହୁଛନ୍ତି ନା ଆଉ ସିଏ ନାହାନ୍ତି। ଆମେ ଚାହୁଁଛୁ ଡକ୍ଟରଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଉ, ତାଙ୍କୁ ଏଠୁ ସସ୍ପେଣ୍ଡ କରାଯାଉ, ସେଭଳିଆ ଡକ୍ଟର ଏଠି ରହିବା ଆବଶ୍ୟକ ନାହିଁ। ଦୋଷ ଆମେ ଡକ୍ଟରଙ୍କୁ ଦେଉଛୁ, ଡକ୍ଟର ଯଦି ରେଫରେନ୍ସ କରିଦେଇଥାନ୍ତେ ଆମେ ପଠାଇ ଦେଇଥାନ୍ତେ, ଆମେ ଭଦ୍ରକ ନେଇଥାନ୍ତୁ ନହେଲେ କଟକ ନେଇଯାଇଥାନ୍ତୁ। ଆମେ ଏଠି କାହିଁ ପକାଇ ରଖିଥାନ୍ତୁ, ଦିନ 3 ବେଳୁ ଆସିକି ଆମେ ଏଠି କାହିଁ ପକାଇ ରଖିଥାନ୍ତୁ? ମୃତକଙ୍କ ପରିବାର ଲୋକେ ଡାକ୍ତରଙ୍କୁ ଦୋଷ ଦେଉଥିବା ବେଳେ ଅନ୍ୟପଟେ କାର୍ଯ୍ୟରତ ଡାକ୍ତର ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେଉଁ ଯୁବକ ମେଡିକାଲରେ ଭର୍ତ୍ତି ହୋଇଥିଲେ ସେ ଅତ୍ୟଧିକ ମଦ ସହିତ ବିଷ ପିଇ ଦେଇଥିଲେ। ଏ କ୍ଷେତ୍ରରେ କେତେବେଳେ ଯେ କ'ଣ ହେବ କହି ହୁଏ ନାହିଁ, ତା ସତ୍ତ୍ୱେ ଆମେ ସବୁ ପ୍ରକାର ଚେଷ୍ଟା କରିଥିଲୁ, ଏପରିକି ଏହିଠାରେ ଚିକିତ୍ସା ଜାରି ରଖିବାକୁ ପରିବାର ଲୋକେ ବାଧ୍ୟ କରିଥିଲେ ବୋଲି ଡାକ୍ତର କହିଛନ୍ତି। କୌଣସି ଅବହେଳା ହେଇନାହିଁ, ପେସେଣ୍ଟ 5:50 ବେଳେ ଆସିଥିଲି ପଏଜନିଂ କେସ୍ରେ, ୱିଥ୍ ଇଭିନ୍ ସିଭିୟର ଆଲକୋହଲିକ ଇଣ୍ଟକ୍ସିକେସନ୍, ଯିଏକି ସେ ଖଣ୍ଡମଣ୍ଡଳ ଏତେ ଗନ୍ଧଉଥିଲା ମଦ ବାସ୍ନାରେ ଆମେ ବି ରହିପାରୁନଥିଲୁ, ଯେ ଷ୍ଟୋମାକୁ ଆସିଯାଇଥିଲା। ଯାହା ହଉ ତାକୁ ଆମେ ବହୁତ ଚେଷ୍ଟା କରୁଥିଲୁ ସର୍ଭାଇଭ୍ କରିବା ପାଇଁ। ଯାହା ହଉ ଷ୍ଟେବୁଲ୍ ଥିଲା ପେସେଣ୍ଟ, କଥାବାର୍ତ୍ତା କରୁଥିଲା, ସବୁ କରୁଥିଲା। ଆମର ଯାହା କନଜରଭେଟିଭ୍ ଟ୍ରିଟମେଣ୍ଟ ଥିଲା ଆମେ କରିଥିଲୁ, କିନ୍ତୁ ସେ ଆଲୁମିନିୟମ୍ ଫସ୍ଫେଟ୍ ଖାଇଥିଲା, ଉଚିତ ବହୁତ ଗୁଡ଼େ ମଦ ପିଇଥିଲା, ତେଣୁ 2 ଯାକ ଜିନିଷ ଏତେ ଜୋରରେ ମିଶି ଯାଇଥିଲା ଯେ ମାନେ ପରବର୍ତ୍ତୀ ସମୟରେ ସେ ହଠାତ୍ ସକ୍ କଣ୍ଡିସନକୁ ପଳାଇଲା। ଏମିତି ଆମେ ଦୌଡ଼ିକି ଆସିକି ଦେଖିଲା ବେଳକୁ ପେସେଣ୍ଟର ପଲ୍ସ ବିପି କମିଯାଇଛି, ଗ୍ୟାସ୍ପିଙ୍ଗ ଷ୍ଟେଜ୍ର ଅଛି, ତାକୁ ଆମେ ରିସେସିଟେସନ୍ କରିଥିଲୁ, ଅକ୍ସିଜେନ୍ ସପ୍ଲାଏ ବି କରିଥିଲୁ। ପେସେଣ୍ଟ କିନ୍ତୁ କିଛି ସମୟ ପାଇଁ ଭଲ ଥିଲା, ଯେ ସେଇ କଣ୍ଡିସନରେ ମୁଁ ତାକୁ ରେଫର୍ କରିପାରିଥାନ୍ତି ଭାବୁଛନ୍ତି ଆପଣ, ଯେ ପେସେଣ୍ଟମାନଙ୍କର ତାଙ୍କର ଆଟେଣ୍ଡମାନଙ୍କର ଆଲିଗେସନ୍ ଅଛି ଯେ ମୁଁ ତାକୁ ପଠାଇଥାନ୍ତି, କାଳେ କାହିଁକି ରେଫର୍ କଲେନି, କାହିଁକି ଡାକ୍ତର ଏଠି ରଖିଲେ। ତ ସେହି ସମୟରେ କଣ୍ଡିସନ୍ ନଥିଲା ଯେ ତାକୁ ରେଫର୍ କରିଦେବା ପାଇଁ, ଯଦି ରେଫର୍ କରିଦେଇଥାନ୍ତି
যদি বাটর কিছু মিশাপ হয়ে থাকে তাহলে কইতে তাহলে আপনার কাই এত লেট কন্ডিশন পঠাইলে এমনি কন্ডিশন পঠাইয়া কোণ দরকার লা তেমনি মুখ চেষ্টা করছি যে আমার জায়গার আমার কেমন তাকে সর্ভাইভ করে দেওয়া যা হোক যা হোক তার ডেথ হয়ে গেল ঠিক আছে কিছু নাই কিন্তু মানে তা পূর্ব যেত আডমিশন হল তা পূর্ব তাঁর আটেন্ডেন্ট মানুষ কহিলি যেহেতু সে পয়জনিং খাও যা বি খাও তার সাত দিন পর্যন্ত আমি কিছু গ্যারেন্টি দিয়েপারবুনি কৌশি অবস্থায় কার্ডিয়াক আরেস্ট হয়ে পড়ে কিন্তু আমি কনজরভেটিভ ট্রিটমেন্ট করা চেষ্টা করছু চালিছি এবে বর্তমান পেসেন্ট স্টেবল অছি কৌশি মুহূর্তে কৌশি বিপদ অবস্থাকে যাইপরে পেসেন্ট না না স্যার আপনার যে আপনার লেবল কাম করতু কিছু হলে আমি আমার যা হব আমার ভাগ্যের যা থাকবে সে হব তেমনি আমি তাঁর ভরসার রখিলু কিন্তু এই জিনিসটা আমি তাঁর পাখর গোটে রিক্স মন নেই থাকতু হয়তো আমি সেফটি থাকে সেই জিনিস তো আমি কিছু করে পালু নি তেমনি ইয়ার এভিডেন্স বোধে সে মনে কে আমি সেমি কিছু কইনু কিন্তু এটা হচ্ছে মু গোটে ডাক্তার হিসাবে জনে গেজেটর হিসাবে মু এত কইপারি যে নিশ্চিত মু তাঁর রিস্ক কথা কইছি উইদিন সেভেন ডেজ পর্যন্ত এইসব জিনিস হয়ে পড়ে কৌশি পরিস্থিতিতে পেসেন্ট যেকোনসি মুহূর্তে খারাপ অবস্থাকে যাইপরে কিন্তু সে মতো বারম্বার কেছেন আপনার এটি রাখতু যা হব আমার ভাগ্য যা থাকবে আমি হব সেপটে খবর পাই ঘটনাস্থলরে পুলিশ পৌঁছি উত্তক্ত লোককে বুঝাসুঝা করা পরে পরিস্থিতি শান্ত পড়েছিলা হলে এনে পুলিশর কোনসি প্রতিক্রিয়া মিলিপারেনি চাঁদবালিরু ত্রিলোচন সাহুঙ্ক রিপোর্ট ওড়িশা রিপোর্টর।